ଏକ ବିଧବା ମହିଳାଙ୍କର କାହାଣୀ ଯିଏ ଭଗବାନ ଜଗନ୍ନାଥଙ୍କର କୃପାରୁ ତାଙ୍କ ଜୀବନରେ ସୁଖ ଓ ଶାନ୍ତି ପାଇଥିଲେ। ଅନେକ ଦିନ ତଳେ ଭୁବନେଶ୍ୱର ପାଖରେ ଏକ ଛୋଟ ଗାଁରେ ରାମାଇ ନାମକ ଏକ ବିଧବା ମହିଳା ରହୁଥିଲେ। ତାଙ୍କର ସ୍ୱାମୀ ହଠାତ୍ ମୃତ୍ୟୁବରଣ କରିଥିଲେ ଏବଂ ସେ ତାଙ୍କର ଛୋଟ ପୁଅ ସହ ଏକାକୀ ରହୁଥିଲେ। ସ୍ୱାମୀ ଚାଲିଯିବା ପରେ ରାମାଇଙ୍କ ଉପରେ ଦୁଃଖର ଭାର ପଡ଼ିଲା। ସେ ଅତ୍ୟନ୍ତ ପରିଶ୍ରମୀ ଥିଲେ, କିନ୍ତୁ ଏକାକୀ ହେବାରୁ ଜୀବନର ସମସ୍ୟା ଅତିଶୟ କଷ୍ଟଦାୟକ ହୋଇପଡ଼ିଲା। ଗାଁର ଲୋକମାନେ ମଧ୍ୟ ତାଙ୍କୁ ଭଲ ଦୃଷ୍ଟିରେ ଦେଖୁନଥିଲେ, କାରଣ ସେ ସମୟରେ ବିଧବା ମହିଳାମାନଙ୍କୁ ସମାଜରେ ଭଲ ସମ୍ମାନ ମିଳୁନଥିଲା। ରମାଇ ତାଙ୍କର ପୁଅର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ ଥିଲେ। ଗୋଟିଏ ଦିନ ସେ ତାଙ୍କର କ୍ଷେତରେ କାମ କରୁଥିଲେ, ଆଉ ଭଗବାନ ଜଗନ୍ନାଥଙ୍କ ନିକଟରେ ମନେ ମନେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୋ ପୁଅର ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସେଇ ରାତି ରମାଇ ଏକ ସ୍ୱପ୍ନ ଦେଖିଲେ। ଭଗବାନ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଲେ। ଭଗବାନ ତାଙ୍କୁ କହିଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ତୁମ ପରିଶ୍ରମର ଫଳ ଶୀଘ୍ର ମିଳିବ। ସ୍ୱପ୍ନ ପରେ ରମାଇଙ୍କ ମନରେ ନୂତନ ଶକ୍ତିର ସଞ୍ଚାର ହେଲା। ସେ ଅଧିକ ପରିଶ୍ରମ କରିଲେ ଏବଂ ଭଗବାନ ଜଗନ୍ନାଥଙ୍କ ଉପରେ ନିଜ ବିଶ୍ୱାସ ଜାରି ରଖିଲେ। କିଛି ଦିନ ପରେ ଗାଁରେ ଏକ ନୂତନ ଅବସର ଆସିଲା। ଗାଁର ପାଖରେ ଏକ ବଡ଼ ବ୍ୟବସାୟିକ କେନ୍ଦ୍ର ଖୋଲିଲା, ଯେଉଁଠାରେ ଶ୍ରମିକମାନଙ୍କର ଆବଶ୍ୟକତା ଥିଲା। ରମାଇ ସେଠାରେ କାମ କରିବା ଆରମ୍ଭ କରିଲେ। ତାଙ୍କର ପରିଶ୍ରମ ଓ ନିଷ୍ଠା ଦ୍ୱାରା ସେ ଭଲ ଅର୍ଥର ଉପାର୍ଜନ କରିବାରେ ସକ୍ଷମ ହେଲେ। ଏହାଦ୍ୱାରା ଶୀଘ୍ର ରମାଇଙ୍କର ଆର୍ଥିକ ସ୍ଥିତି ସୁଧାରିବାରେ ଲାଗିଲା। ସେ ତାଙ୍କର ପୁଅକୁ ଭଲ ଶିକ୍ଷା ଦେଇ ତା'ର ଭବିଷ୍ୟତ ଗଢ଼ିବାରେ ଲାଗିଲେ। ଗାଁର ଲୋକମାନେ ମଧ୍ୟ ଧୀରେ ଧୀରେ ତାଙ୍କୁ ସମ୍ମାନ ଦେଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ। ରମାଇ ବୁଝିଗଲେ ଯେ ଏହା ସବୁ ଭଗବାନ ଜଗନ୍ନାଥଙ୍କର କୃପା ନିମନ୍ତେ ହୋଇଛି। ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଏବଂ ତାଙ୍କ ପ୍ରତି ନିଜ ଭକ୍ତିକୁ ଆହୁରି ଦୃଢ଼ କରିଲେ। ଏହିପରି ଭଗବାନ ଜଗନ୍ନାଥଙ୍କର କୃପାରେ ରମାଇଙ୍କର ଜୀବନ ପୁଣି ଥରେ ଆନନ୍ଦମୟ ହେଲା ଏବଂ ସେ ଏହା ଶିଖିଲେ ଯେ ନିଷ୍ଠାର ସହ କରାଯାଇଥିବା ପ୍ରାର୍ଥନା ଓ କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।